ପିଲାମାନେ ସମସ୍ତେ ଭଲ ଅଛ? ଆଜ୍ଞା ଗୁରୁମା। ତୁମେମାନେ ସମସ୍ତେ ଘରେ ଗୁରୁଜନମାନଙ୍କୁ ସକାଳେ ସନ୍ଧ୍ୟାବେଳେ ନମ କରୁଛ? ଆଜ୍ଞା। ସନ୍ଧ୍ୟାବେଳେ ଠାକୁର ଘରେ ପ୍ରାର୍ଥନା କରୁଛ? ଆଜ୍ଞା। ଆଚ୍ଛା, ତୁମେମାନେ ଘରେ ଯୋଗ କରୁଛ? ଆଜ୍ଞା। ହଉ ଠିକ୍ ଅଛି। ସୁନା ପିଲା, ମୁଁ ଆଜି ତୁମମାନଙ୍କୁ କେତେ ଗୁଡ଼ିଏ ଜଳଚର ପ୍ରାଣୀମାନଙ୍କର ଫଟୋ ଦେଖାଇବି। ତୁମେମାନେ ସେଇ ଫଟୋ ଗୁଡ଼ିକ ଦେଖିବ ଏବଂ ମନେ ରଖିବ। ବୁଝିଲ? ଆଜ୍ଞା। ଏଥର ଦେଖିବା। ଏ ହେଲା କୁମ୍ଭୀର, ଏ ହେଲା କଇଁଛ, ଏ ହେଲା କଙ୍କଡ଼ା, ଏ ହେଲା ଶାମୁକା, ଏ ହେଲା ଗେଣ୍ଡା, ଏ ହେଲା ଶଙ୍ଖ, ଏ ହେଲା ବେଙ୍ଗ, ଏ ହେଲା ସାପ, ଏ ହେଲା ମାଛ, ଏ ହେଲା ଡଲଫିନ୍, ଏ ହେଲା ତିମି। ସମସ୍ତେ ଫଟୋ ଗୁଡ଼ିକ ଦେଖିଲ? ଆଜ୍ଞା। ଭଲ ଲାଗିଲା? ହଁ। ହଉ, ସୁନା ପିଲା,